ହଁ, ଦଳ ସରକାର ଗୋଟିଏ ହେଇଯାଇଛନ୍ତି ବହୁତ ଦିନରୁ, କିନ୍ତୁ ଜଣାପଡ଼ୁନଥିଲା। ଏବେ ସେଟାକୁ ଖୋଲାଖୋଲି ଭାବରେ ବ୍ୟବହାର କରୁଛନ୍ତି। ଦେଖୁଛନ୍ତି ତ ଆପଣମାନେ, IAS ଅଫିସର ମାନେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ହେବାର କଥା, ତାଙ୍କୁ ସାମ୍ବିଧାନିକ ସୁରକ୍ଷା ଦିଆଯାଇଛି। ସେମାନେ ବି ଦଳୀୟ ଭିତ୍ତିରେ ଯଦି କାମ କରୁଛନ୍ତି ତାହେଲେ ଆଉ କ'ଣ ଭାବିବା। ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଦଳୀୟ ହିସାବରେ ଗୋଟେ ସରକାର କାମ କରୁଛି। ଏଥିରୁ କେହି ଫ୍ରମ୍ ପିଅନ୍ଠୁ ଆରମ୍ଭ କରିକିରି IAS ଅଫିସର ପର୍ଯ୍ୟନ୍ତ ସେଥିରୁ କେହି ନିସ୍ତାର ନାହାନ୍ତି। ଏବଂ ବିଗତ ଦିନମାନଙ୍କରେ ଆମେ ଯେଉଁ ଅଭିଯୋଗ କରୁଥିଲୁ ଯେ ଏମାନେ ସବୁ ଇଲେକ୍ସନ୍ ଫିଲେକ୍ସନ୍ରେ କାମ କରୁଛନ୍ତି, ସେଇଟା ସତ୍ୟ ପ୍ରତିପାଦନ ହୋଇଗଲା। ଦଳୀୟ ଚିହ୍ନ ତ ଦେଉଛନ୍ତି, ଏହା ଆଗରୁ ବି ଉଲ୍ଲେଖ କରିଥିଲି, ବାରମ୍ବାର କାହିଁ ଉଲ୍ଲେଖ କରିବି। ଏମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଏବଂ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲିକରି ଏମାନଙ୍କର ମୁହଁ ଦିନକୁ ଦିନ ଆଉ ବଢ଼ି ଚାଲିଛି। ଜନତା ଏମାନଙ୍କୁ ଉଠେଇକି ଫିଙ୍ଗି ଦେବା କଥା। ଜନତା, ଗଣତନ୍ତ୍ରରେ ଜନତା ହିଁ ମାଲିକ। ଯିଏ ସରକାରୀ ସେକ୍ରେଟାରୀ ଜଣେ ଗୋଟେ ବିଭାଗ, ସେ ହେଉଛନ୍ତି ଇଲେକ୍ସନ୍ କମିଶନ, ତାଙ୍କଠୁ କ'ଣ ଆଶା କରିବ। ଆମେ 22 MLA ଆମେ ଦିଲ୍ଲୀ ଯାଉଛୁ, ତାରିଖ ସ୍ଥିର ହୋଇନାହିଁ। ଆମେ ସେଠି ଇଲେକ୍ସନ୍ କମିଶନରକୁ ବି ଭେଟିବାର ଅଛି, ଏବଂ ଓଡ଼ିଶାରେ କେମିତି କାର୍ଯ୍ୟ ହେଉଛି ଆମେ ସବୁ କଥାଗୁଡ଼ାକ ତାଙ୍କୁ ଉଲ୍ଲେଖ କରିକରି ଇଲେକ୍ସନ୍ କମିଶନରକୁ ଜଣାଇବୁ। ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଏବଂ ପାର୍ଟି ପ୍ରେସିଡେଣ୍ଟଙ୍କୁ ବି ଜଣାଇବୁ। ଆମେ ବହୁତ ବହୁତ ଜଲ୍ଦି ଆମର 22 ଯାକ MLA ଦିଲ୍ଲୀ। ଦେଖନ୍ତୁ, ଅନେକ ମିନିଷ୍ଟରକୁ ତ ଭେଟିବୁ, ରେଲୱେ ମିନିଷ୍ଟରକୁ ଭେଟିବୁ ଓଡ଼ିଶାରେ ରେଲୱେ ସମ୍ପ୍ରସାରଣ ପାଇଁ, SC ST ମିନିଷ୍ଟରକୁ ବି ଭେଟିବୁ, କିନ୍ତୁ ଆମର ମୂଳ ରହିଲା 3 ଜଣଙ୍କୁ ଭେଟିବୁ, ତା ସହିତ ଇଲେକ୍ସନ୍ କମିଶନକୁ ବି ଭେଟିବୁ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ, ଗୃହମନ୍ତ୍ରୀଙ୍କୁ ଭେଟିବୁ, ଏବଂ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀଙ୍କୁ ବି ଭେଟିବୁ, ଏବଂ ଇଲେକ୍ସନ୍ କମିଶନ୍ସକୁ ଭେଟିବୁ, ରାଷ୍ଟ୍ରପତିଙ୍କୁ ବି ଭେଟିବୁ। ଓଡ଼ିଶାରେ ଯେଉଁ ସାମ୍ବିଧାନିକ ହିସାବରେ ସରକାର ଚାଲୁନାହିଁ, ଏବଂ ପିଅନ୍ଠୁ ଆରମ୍ଭ କରିକରି IAS ପର୍ଯ୍ୟନ୍ତ ସମସ୍ତେ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛନ୍ତି, ସେ ବିଷୟ ନେଇକରି ଆମେ ଗୋଟେ ମେମୋରାଣ୍ଡମ୍ ତିଆରି କରୁଛୁ। ଆମେ ଏଇ 3 ଜଣଙ୍କୁ ଦେବୁ, ଆଉ ବାକି ଡେଭଲପମେଣ୍ଟ ପାଇଁ ଅନେକ ମିନିଷ୍ଟରକୁ ବି ଭେଟିବାର ଅଛି। ଆମର ସ୍ଥାନୀୟ ମନ୍ତ୍ରୀ ଯେଉଁ 2 ଜଣ ଅଛନ୍ତି ତାଙ୍କୁ ନେଇକରି ଯିବୁ। MP ମାନେ ଯେଉଁମାନେ ଦିଲ୍ଲୀରେ ଆଭେଲେବୁଲ୍ ହେବେ ଆମ ସହିତ ଯିବା ପାଇଁ ଚାହିଁବେ, ତାଙ୍କୁ ବି ନେଇକି ଯିବୁ। ହଁ, ନିଶ୍ଚୟ କହିବ। ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରନ୍ତୁ, ଏ କଥା ବି ତାକୁ ଅନୁରୋଧ କରିବୁ। ଆମେ ଭେଟି ନ ସାରିଲା ପର୍ଯ୍ୟନ୍ତ ପାର୍ଟି ପ୍ରେସିଡେଣ୍ଟକୁ ମାନେ ଭେଟୁଛୁ ମାନେ ପାର୍ଟି ଲାଇନ୍ରେ ଡିସ୍କସନ୍ କରିବୁ, ଅମିତ ଶାହକୁ ଭେଟୁଛୁ ମାନେ ବହୁତ ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ସ, ଆଉ BJP କର୍ମୀମାନଙ୍କ ଉପରେ ଅତ୍ୟାଚାର ବିଷୟରେ ନେଇକରି ଭେଟିବୁ, ଏବଂ ପ୍ରଧାନମନ୍ତ୍ରୀଙ୍କୁ ଓଭରଅଲ୍ ପଲିଟିକାଲ୍ ସିଚୁଏସନ୍ସ ଇନ୍ ଓଡ଼ିଶା ଏ ବିଷୟରେ ବି ଭେଟିବୁ, କଥା ହେବୁ। କଥା ହେଉଛି ଏଥିପାଇଁ କେନ୍ଦ୍ର ସରକାର ଅନେକ ବସ୍ ଦେଉଛି, ତାକୁ ନିର୍ଦ୍ଦିଷ୍ଟ ଭାବରେ ଯୋଜନା କରିବା କଥା। କିଛି କରୁଛି ସରକାର? କିଛି ତ କରୁନାହିଁ। ଏ ପ୍ରାଇଭେଟ୍ ପାର୍ଟିମାନଙ୍କର ବସ୍କୁ ଆଣିକରି ବ୍ୟବହାର କରିବ, ଏବଂ ତାକୁ ଲକ୍ଷ୍ମୀ ଯୋଜନା କରିବ। ଏଠି ଆମ ବସ୍ ଯୋଜନା ଅଛି, ଅନେକ ସମ୍ବଲପୁରରେ ସେଇଟା ଗୋଟେ କ'ଣ ଯୋଜନା ଅଛି, ରାଉରକେଲାରେ ଯୋଜନା ଅଛି, ଅନେକ ବସ୍ କେନ୍ଦ୍ର ସରକାର ତ ବସ୍ ଦେବା ପାଇଁ ରେଡ଼ି ଅଛି। ତାକୁ ଆଣିକରି ନିଜସ୍ୱ ରାଜସ୍ୱ ବୃଦ୍ଧି କରିବାର ଓଡ଼ିଶା ସରକାର ଚେଷ୍ଟା କରିବାର କଥା। ଏଇଟା କ'ଣ ଷ୍ଟ୍ରେନ୍ଥେନ୍ ହେବ ପ୍ରାଇଭେଟ୍ ପାର୍ଟିର ବସ୍, ଏବଂ ସେ ବସ୍କୁ କେତେଟା ପ୍ରାଇଭେଟ୍ ପାର୍ଟିର ବସ୍ ଅଛି? ଆଜି ଲୋକସଂଖ୍ୟା ଅନୁପାତରେ ଓଡ଼ିଶାରେ ବସ୍ ସଂଖ୍ୟା ଅତି ନଗଣ୍ୟ। ଏ ବିଭାଗର ମନ୍ତ୍ରୀ ମୁଁ ଥିଲି, ତ ଗାଡ଼ି ଅଧିକାଂଶ ଗାଁକୁ ଯାଉନାହିଁ। ତ କେତେ, ଏବେ ମୁଁ ପଚାରିବା ପାଇଁ ଚାହୁଁଛି, କେତେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଏ ଲକ୍ଷ୍ମୀ ଯୋଜନାରେ ଗାଡ଼ି ଯାଇପାରିବ? ତାର ଜବାବ ତା ଦିଅନ୍ତୁ। ସେମାନେ ତ ଆସିବେ, ସେଇଟା ବଡ଼ କଥା ନୁହେଁ। କଥା ହୁଏ ଓଡ଼ିଶାରେ ଯେମିତି ବ୍ୟାପକ ଦୁର୍ନୀତି ଅଛି, ଏବଂ ସରକାରୀ ସ୍ତରରେ ବ୍ୟାପକ ଦୁର୍ନୀତି ଅଛି, ଅନ୍ୟାନ୍ୟ ରାଜ୍ୟକୁ CBI ଆଉ ED ଯାଉଛି, ଓଡ଼ିଶାକୁ କ'ଣ ପାଇଁ ଆସୁନି? ଆମର ମୁଖ୍ୟ ଦାବି ହେବ ସେଇଟା, ଏମାନେ ଆସନ୍ତୁ ଓଡ଼ିଶାକୁ।
ଏବଂ ଯେଉଁ ଦୁର୍ନୀତିର ଏମାନେ ଭଣ୍ଡାର ଅଛି ଏମାନେ କାହାକୁ ଛାଡ଼ୁନାହାନ୍ତି। ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ବି ଛାଡ଼ିଲେଣି, ଚାବି ହଜାଇଦେଲେ, ତାପରେ ଡୁପ୍ଲିକେଟ୍ ଚାବି ବି ହଜାଇଲେଣି। ତ ଏମାନେ ଏମାନଙ୍କର ଉପରେ ତ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆମ ଡେଟ୍ ପ୍ରାଇମ୍ ମିନିଷ୍ଟର ଡେଟ୍ ହୋଇଗଲା ପରେ ଆମେ ପହଞ୍ଚିବୁ, ଆଇଦର ତିନି ଜଣ ଏକା ସାଙ୍ଗେ ଥିବେ କିମ୍ବା ଆମେ ଅଲଗା ଅଲଗା ହେଇକି ଭେଟିବୁ। ଆଜି କ'ଣ ଦିନ ରାତି ଇଲେକ୍ସନରେ ବୁଲୁଥିବେ, ଆମେ ଯେତେବେଳେ ସମୟ ମିଳିବ ଯିବୁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।